ଆପଣ ଖାଲି ବୁଲିକି ଆସୁଛନ୍ତି ନା ନାଇଁ ସରପଞ୍ଚ ମାନଙ୍କୁ କିଛି ଇନଭେଷ୍ଟିଗେସନ କରୁଛନ୍ତି ସାର୍? ନାଇଁ ମୁଁ ମୁଁ ଯାଇକି ଉଦ୍ଘାଟନ କରିବା କଥା ସରପଞ୍ଚ ସମିତି ସଭ୍ୟ ଯିଏ ଯିବ ମୋ ସାଥେ ଯିବ ମନା। ଆପଣ ଲୋକଙ୍କୁ ବୁଝିବା କଥା ନା, ଲୋକମାନଙ୍କୁ ପଚାରିବା କଥା, ତାଙ୍କଠୁ ରିଭ୍ୟୁ ନବା କଥା, କାମ କୋଉ ଭଳିଆ ହଉଛି କଣ। ଖାଲି ଆପଣ ବୁଲି ପଳେଇ ଆସିଲେ ହବ କି ସାର୍? ସେଇଟା ରିଭ୍ୟୁ କଲେକ୍ଟର ଯାଇ କରିବେ ନା ସାର୍ ଦେଖନ୍ତୁ ଲୋକ ଭୋଟ ଦେଇଛନ୍ତି ଆପଣଙ୍କୁ ନା ସାର୍। ନାଇଁ ସେଇଟା ମୁଁ ବସିକି ସେ କଲେକ୍ଟର ଅଫିସ କରିବି, ବିଡିଓ ଅଫିସ କରିବି ନା। ଆଉ କାଲି 3,000 ମାଗିନା ଆସିଥିଲେ ଭଦ୍ରକ ମାରାକା 6ଟା ସର୍ଦାର ଗ୍ରୁପ ଲୋନ ନେଇକରି। ଶୁଣନ୍ତୁ ସାର୍, ମୁଁ କଣ କହୁଥିଲି, ଆପଣ ଗୋଟେ ଏରିଆକୁ ଯାଉଛନ୍ତି ବୁଲିବାକୁ, ଗୋଟେ ଗାଁ କୁ ଯାଉଛନ୍ତି ତ ଲୋକଙ୍କର ସୁବିଧା ଅସୁବିଧା ବୁଝିବେନି କି ସାର୍? ସେଇଟା ପରେ ବୁଝିବେ, ଏବେ ତ ଆଉ ସମୟ ନାହିଁ ନା। ଇଲେକ୍ସନ ଡିକ୍ଲେୟାର ହେଇଯିବ, ତା ଆଗରୁ ଯୋଉ ଉଦ୍ଘାଟନ କରି ଅଛି ଅର୍ଡର ଅଛି, କଲେକ୍ଟର ଅର୍ଡର କରିଛନ୍ତି, ତାପରେ ବୁଝିବେ। ଇଲେକ୍ସନ ସରିଲା ପରେ ଯିଏ ଯେତିକି ଆଇବ ତାକୁ ଧରି ଯାଇକି ବୁଲିବି, ବୁଝିବି ଯୋଉ ଛଡା ଖାଇଥିବ ତାକୁ ଧରିବି। ଆଉ କଣ ସାର୍ ସେଇ ଜିନିଷ ଆପଣ କରୁନାହାନ୍ତି ନା, ଖାଇଥିବ ଧରିଗଲେ ଆପଣ ତ ସମୟ ନାହିଁ ବୋଲି କହୁଛନ୍ତି ନା। ଆଜି ଆଉ ସମୟ ନାହିଁ, ଆଜି ମୋର କାମ ହେଲା ଖାଲି ଇଭିନିଂ କାଟି ଯାଇନା କଥା। କିନ୍ତୁ ବଜ୍ରମା ଯାଆନ୍ତୁନି ସାର୍, ବଜ୍ରମା ଗଲେ ବିଜାର ପ୍ରୋବ୍ଲେମ ହେଇଯିବ। ବଜ୍ରମା କିଏ ପ୍ରୋବ୍ଲେମ କରେ? ଯିଏ ପ୍ରୋବ୍ଲେମ କରେ ସେ ଜେଲକୁ ଯିବ। ଆପଣ ଜେଲକୁ ପଠେଇଦେବେ? ଆରେ ମତେ ପ୍ରୋବ୍ଲେମ କଲେ ଯାଇନି, ମୁଁ ସ୍ପିକର ପରା ରାଜ୍ୟର। ସ୍ପିକର? ଆପଣ ସ୍ପିକର ଯେ ଆପଣ ଏମଏଲଏ ଗୋଟେ ନା? ନାଇଁ ମୁଁ ଏବେ ନାହିଁ, ମୁଁ ସ୍ପିକର। ଆଉ ସ୍ପିକର ହେଲେ କଣ ପାଇଁ ଯିବେ ବଜ୍ରମା ଆପଣ? ମୋ ଇଚ୍ଛା। କୁଆଡୁ ଆପଣ ଇଚ୍ଛାରେ ଯେ ଆପଣ ତ ଶୁଣନ୍ତୁ ଆପଣ ଓଡିଆରେ ଏକ୍ସକ୍ୟୁଜ ମି ଓଡିଆ ସାର୍ ଶୁଣନ୍ତୁ, ଓଡିଆରେ କୁହନ୍ତୁ, ଇଂଲିଶ ବୁଝୁନି ମତେ। ତମେ କିଏ ପଚାରୁଛ? ଏବେ ଆପଣ କଣ ପାଇଁ କଥା ହଉଥିଲେ? ମୁଁ ତ କିଏ ନାହିଁ। ତମେ ଫୋନ କଲ ବୋଲି କଥା ହେଲି। ତ କଥା ହୁଅନ୍ତୁ ନା, କଣ ପାଇଁ ଏତେ ରେଜ୍ କାହିଁ? ମୁଁ କଥା ହେବିନି। ଶୁଣନ୍ତୁ ତମ କଥା ଜଣା ନାହିଁ। ହଁ ମତେ ଜଣା ନାହିଁ ସାର୍, ମୁଁ ଜାଣିଛି ଯେ ଆପଣ ବଜ୍ରମା ଯାଆନ୍ତୁନି ସାର୍, ପ୍ରୋବ୍ଲେମ ହେଇଯିବ ବୁଝିଲେ କି? ମୁଁ ଯିବି ନ ଯିବି ତମେ କିଏ କହିବା ପାଇଁ? ମୁଁ ଆମ ଗାଁ ବୋଲି ମୁଁ କହୁଛି ସାର୍, ଆମ ଗାଁ ବଜ୍ରମା ବୁଝିଲେ କି? ତମ ଗାଁ ମୁଁ ଜାଣିନି। ଆମେ ଭୋଟ ସମସ୍ତଙ୍କ ଅଧିକାର ଅଛି ସବୁ ଗାଁକୁ ଯିବାର। ନାଇଁ ଆପଣଙ୍କର କିଏ କାହାକୁ ମନା କରିପାରିବ ନାହିଁ। ଆପଣ ଯଦି ମନା କରିବ ତାକୁ ଆରେଷ୍ଟ କରି ଜେଲ ବସିବ। ଆପଣ କିଛି କରିପାରିବେନି, ହେଲେ ଆରେଷ୍ଟ କଣ କରିବେ ଆପଣ? ଶୁଣନ୍ତୁ ଶୁଣନ୍ତୁ ଆପଣ